ନିର୍ଦ୍ଧାରିତ ସମୟରେ ଯୁକ୍ତ 2 ଖାତା ସରିବ ନାହିଁ। ମୂଲ୍ୟାୟନ 2ରୁ 3 ଦିନ ବିଳମ୍ବ ହୋଇପାରେ। ରିଜଲ୍ଟ କେଉଁ ଦିନ ପ୍ରକାଶ ପାଇବ, ତାହା ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ଆସିଛି ସୂଚନାଟି। ତ କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନାଟି ଜାଣିବାକୁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଯେଉଁମାନେ ଆମ ଚ୍ୟାନେଲଟିକୁ ଏହି ପର୍ଯ୍ୟନ୍ତ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରି ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିନିଅ। ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଛୋଟିଆ ଲାଇକ୍ଟି କରିନେବ। ତ CHSE ପକ୍ଷରୁ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ତୁମର ସମୟ, ଅର୍ଥାତ୍ ଏପ୍ରିଲ 28 ଡେଇଁଯିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେଉଥିଲେ ମଧ୍ୟ ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ କେତେଜଣ ଅଧ୍ୟାପକ ଏବଂ ଅଧ୍ୟାପିକା ଅନୁପସ୍ଥିତି ଲାଗି ଖାତା ଦେଖା ପ୍ରଭାବିତ ହୋଇଛି। ତଥାପି ମୂଲ୍ୟାୟନ ଶାନ୍ତିଶୃଙ୍ଖଳା ସହ ଚାଲିଥିବାରୁ କୌଣସି ପ୍ରକାର ଅସୁବିଧା ହୋଇନଥିବା ଜଣାପଡ଼ିଛି। ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ମୂଲ୍ୟାୟନକାରୀମାନେ ମୂଲ୍ୟାୟନ କେନ୍ଦ୍ରରେ ରହୁଥିବାରୁ ଗ୍ରୀଷ୍ମ ପ୍ରବାହ ସେତେଟା ପ୍ରଭାବିତ କରିପାରିନଥିଲା। ପରିଷଦରେ ପରୀକ୍ଷା ନିୟନ୍ତ୍ରକ ପ୍ରସାଦ କୁମାର ପରିଡ଼ା କହିଛନ୍ତି ଯେ, ସୂଚନା ଅନୁଯାୟୀ, ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ଖାତା ମୂଲ୍ୟାୟନରେ 16,000 ଅଧ୍ୟାପକ ଅଧ୍ୟାପିକାଙ୍କୁ ସାମିଲ କରିବାକୁ ଯୋଜନା ହୋଇଥିଲା। କିନ୍ତୁ ତୁମର ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନରେ ଅନଲାଇନ୍ ଖାତା ଦେଖାରେ 3,500 ଓ ଅଫଲାଇନ୍ ଖାତା ଦେଖା ପାଇଁ 4,500 ମୂଲ୍ୟାୟନକାରୀଙ୍କୁ ଡକାଯାଇଥିଲା। ସେମାନଙ୍କ ମଧ୍ୟରୁ କିଛି ଜଣ ଅଧ୍ୟାପକ ଅଧ୍ୟାପିକା ବିଭିନ୍ନ ସମସ୍ୟା ପାଇଁ ଅଂଶଗ୍ରହଣ କରିପାରିନଥିଲେ। ତ ଫଳରେ ବିଜ୍ଞାନ ଓ ବାଣିଜ୍ୟ ବିଭାଗ ବିଷୟଗୁଡ଼ିକରେ ଇ ମୂଲ୍ୟାୟନ ଲାଗି ହୋଇଥିବା 70ଟି କେନ୍ଦ୍ରରେ ମୂଲ୍ୟାୟନ ପ୍ରଭାବିତ ହୋଇଥିଲା। ମାନୁଆଲ ମୂଲ୍ୟାୟନରେ ଚାଲିଥିବା କଳା ଓ ଧନ୍ଦାମୂଳକ ବିଭାଗର ଉତ୍ତର ଖାତା ଦେଖା ମଧ୍ୟ ସାମାନ୍ୟ ବିଳମ୍ବ ହୋଇଥିଲା। ଧାର୍ଯ୍ୟ ସମୟ ମଧ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ଖାତା ଦେଖା ହୋଇପାରିନଥିଲା। ପ୍ରଥମ ପର୍ଯ୍ୟାୟ ଖାତା ଦେଖା ବିଳମ୍ବିତ ହେବାର ପ୍ରଭାବ ସିଧାସଳଖ ଦ୍ୱିତୀୟ ପର୍ଯ୍ୟାୟ ଉପରେ ପଡ଼ିଛି। ଏପ୍ରିଲ 16ରୁ 28 ତାରିଖ ମଧ୍ୟରେ 8,000 ମୂଲ୍ୟାୟନକାରୀ ଖାତା ଦେଖାରେ ସାମିଲ ହୋଇଛନ୍ତି। ଏହି ବର୍ଷ ଉଭୟ ପାର୍ଶ୍ୱରେ 24 ଲକ୍ଷ ଖାତା ଦେଖା ମୂଲ୍ୟାୟନ ହୋଇଛି, ଯେଉଁଥିରେ ଅଫଲାଇନରେ 15 ଲକ୍ଷ ଓ ଅନଲାଇନରେ 9 ଲକ୍ଷ ଉତ୍ତର ଖାତା ରହିଛି। ପରୀକ୍ଷା ନିୟନ୍ତ୍ରକ ଶ୍ରୀ ପରିଡ଼ା କହିଛନ୍ତି ଯେ, ଖାତା ଦେଖା ସାମାନ୍ୟ ବିଳମ୍ବ ହୋଇଥିଲେ ମଧ୍ୟ ଫଳ ପ୍ରକାଶ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଆଜି ସୁଦ୍ଧା 85% ଉତ୍ତର ଖାତା ମୂଲ୍ୟାୟନ ଶେଷ ହୋଇଛି। ଆଉ 3ରୁ 4 ଦିନ ମଧ୍ୟରେ ସମସ୍ତ ବିଷୟର ମୂଲ୍ୟାୟନ ଶେଷ ହେବ ବୋଲି କହିଛନ୍ତି। ମୂଲ୍ୟାୟନ ଶେଷ ତାରିଖ ଧାର୍ଯ୍ୟ ହୋଇଥିଲେ ମଧ୍ୟ ଆମ ହାତରେ 2ରୁ 3 ଦିନ ରଖିଥାଉ। ସେହି ଅନୁଯାୟୀ ଏପ୍ରିଲ 30 ସୁଦ୍ଧା ମୂଲ୍ୟାୟନ ଶେଷ ହେବ। ମୂଲ୍ୟାୟନ ପରବର୍ତ୍ତୀ ସମୟ ପ୍ରକ୍ରିୟା ଶେଷ କରି ମେ 15 ସୁଦ୍ଧା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେଥିରୁ 3-4 ଦିନ ଏପାଖ ସେପାଖ ହୋଇପାରେ। ତଥାପି ମେ ତୃତୀୟ ସପ୍ତାହରେ ହିଁ ଫଳ ପ୍ରକାଶ ପାଇବ ବୋଲି ସେ କହିଛନ୍ତି। ତ ଯଦି ଭିଡ଼ିଓଟି ପସନ୍ଦ ହେଇଛି, ତାହେଲେ ଛୋଟିଆ ଲାଇକ୍ଟି କରିନେବ।